ନ୍ୟୁଜରୁମ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ନିବେଦିତା ଦର୍ଶ ବନ୍ଧୁ ଆଲୋଚନାର ବିଷୟବସ୍ତୁ ରହିଛି ଯେ ନ୍ୟାୟ ବଦଳରେ ଜୁଲମ ଏଇଥିପାଇଁ ରଖାଯାଇଛି ଯେ ଯେଉଁଭଳି ଭାବେ ଆପଣ ଜାଣିଥିବେ ଅଗଷ୍ଟ ମାସରୁ ଯାଜପୁର ବିଝାରପୁରର କୁନି ଝିଅ 2 ବର୍ଷର କୁନି ଝିଅ ଗାଁ ଦାଣ୍ଡରେ ଖେଳୁଥିଲା ଏବଂ ହଠାତ୍ ସେ କେଉଁଆଡ଼େ ଗାୟବ ହୋଇଗଲା ଏବଂ ଏଇ କୁନି ଝିଅଟି ହେଉଛି ଯାଜପୁର ବିଝାରପୁରର ଯେଉଁଥିପାଇଁ କି ସେ ଅଗଷ୍ଟ ମାସରୁ ନିଖୋଜ ଥିଲା ଆଜିକୁ ଆସି ମିଶାଇ 7 ମାସ ହେଇଗଲା କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ରୂପେ ପିଉକୁ ଖୋଜି ପାଇନି ଏସବୁ ଭିତରେ ପିଉ ମା ଆସି ମହିଳା ଶିଶୁ ବିକାଶ ମନ୍ତ୍ରୀ ଯିଏ ରହିଛନ୍ତି ଟୁକୁନି ସାହୁ ତାଙ୍କ ବାସଭବନ ଆଗରେ ପ୍ରତିବାଦ ଜଣାଇଲେ ଏମିତିକି ଯିଏ ରହିଛନ୍ତି ଯାଜପୁର ଏସ୍ପି ସେ ମଧ୍ୟ ଯାଇ ତାଙ୍କ ସହିତ ଆଲୋଚନା କଲେ ସବୁ ଭିତରେ ପୋଖରୀ ମଧ୍ୟ ଶୁଖାଗଲା କିଛି ଦିନ ପୂର୍ବରୁ ଆମେ ମଧ୍ୟ ଏ ଖବର ପ୍ରସାରଣ କରିଥିଲୁ କି ପୋଖରୀ ଖୋଳା ଅଭିଯାନ ଆରମ୍ଭ କରାଗଲା ଯେ ହୁଏତ 7 ମାସ ପରେ ପୋଲିସର ନିଦ ଭାଙ୍ଗିଲା କୋଉଠି ନା କୋଉଠି ପୋଲିସ ଆକଳନ କଲା ଯେ ବୋଧ ହୁଏ ଏ ଯେଉଁ ନିକଟରେ ପୋଖରୀଟି ରହିଛି ହୁଏତ କେଉଁ କାରଣବଶତଃ ପିଉ ଏଥିରେ ପଡ଼ିଯାଇଥାଇ ପାରେ ତେଣୁ ହୁଏତ ପିଉ ଏଇଠାରୁ ହିଁ ମିଳିବ ତେଣୁ ପୋଲିସ 7 ମାସ ପରେ ପୋଲିସର ନିଦ ଭାଙ୍ଗିଲା ଯେଉଁଥିପାଇଁ ପୋଲିସ ପୋଖରୀ ଖୋଳ ଅଭିଯାନ ମଧ୍ୟ ଆରମ୍ଭ କରାଗଲା ତେବେ ତା ପୂର୍ବ କଥା ଯଦି କହିବା କି ଯେଉଁ ସ୍ପେଶାଲ ଡ୍ରାଇଭ ଗୋଟେ କୁହାଯାଉଥିଲା କି ଯେଉଁ ଶିଶୁ ଖୋଜା ଯେଉଁଭଳି ଭାବେ ରାଜ୍ୟରେ ପାଖାପାଖି 37,000ରୁ ଅଧିକ ଶିଶୁ ନିଖୋଜ ଥିଲେ ସେମାନଙ୍କୁ ଖୋଜିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରାଗଲା ଏସବୁ ଭିତରେ କିଛି ପିଲାଙ୍କୁ ସେମାନେ ପାଇଲେ ଏବଂ ବିଶେଷ କରି ଯାଜପୁର ଜିଲ୍ଲାରେ ଅନେକ ପିଲା ନିଖୋଜ ଅଛନ୍ତି ତେବେ ସେଥିମଧ୍ୟରୁ ଯେ ସ୍ୱତନ୍ତ୍ର ଅଭିଯାନରେ ମାତ୍ର 894 ପିଲାଙ୍କୁ ଖୋଜି ପାଇଲେ ଏସବୁ ଭିତରେ ପିଉଙ୍କ ମାଆଙ୍କର ମଧ୍ୟ ଆଶା ଥିଲା ପିଉ ପରିବାରର ଆଶା ଥିଲା ଯେ ହୁଏତ ପୋଲିସ ଯେତେବେଳେ ଖୋଜାଖୋଜି କରୁଛି କୋଟାକୋଟି ହୁଏତ ପିଉର ପତ୍ତା ମିଳିପାରେ କିନ୍ତୁ ଘଟଣାକୁ 7 ମାସ ବିତିଗଲା ବର୍ତ୍ତମାନ ପିଉର କୌଣସି ପ୍ରକାରରେ ପତ୍ତା ମିଳୁନି ତେଣୁ କୋଟାକୋଟି ଯେଉଁ ପୋଲିସ ଯେଉଁ ଅଭିଯାନ ଆରମ୍ଭ କରିଥିଲା ଇଏ କୋଟାକୋଟି ରାଜ୍ୟବାସୀଙ୍କୁ ଭୁଆଁ ବୁଲା ଯାଉଛି ଏସବୁ ଭିତରେ ଯେଉଁ ପିହୁ କୁନି ପିହୁ ଯେଉଁଭଳି ଭାବେ ନିଖୋଜ ହୋଇଗଲା ଏବଂ ପରେ ଘଟଣାରେ ଯେଉଁଭଳି ଭାବେ ପୋଲିସ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆଣୁଛି ନୂଆ ତଥ୍ୟ ଦେଉଛି ନୂଆ ଭିନ୍ନ ମୋଡ଼ ନେଉଛି ଘଟଣା ସେହିଭଳି ଭାବେ ପିହୁ କେସ୍ରେ ସମାଜ ସ୍ଥିତି ଦେଖା ଦେବନି ତ ଏସବୁକୁ ନେଇ ଆଲୋଚନା କରିବା ତେବେ ଆମେ ଯେଉଁଭଳି ଭାବେ ବିଷୟବସ୍ତୁ ରଖିଛନ୍ତି ଯେ ନ୍ୟାୟ ବଦଳରେ ଜୁଲମ ଏଥିପାଇଁ ରଖାଯାଇଛି ଯେ ପୋଲିସ କୋଟାକୋଟି ଯିଏ ଅଭିଯୁକ୍ତ ଅର୍ଥାତ୍ ପିଉକୁ ଯିଏ ଗାଏବ କରିଦେଇଛନ୍ତି ଯଦିଓ ପିଉ ଅପହରଣ ହେଇଛି କିମ୍ବା କୌଣସି କାରଣବଶତଃ ପିଉ କେଉଁଆଡ଼େ ଗାଏବ ହୋଇଯାଇଛି ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କ ନିକଟରେ ପହଞ୍ଚି ପାରୁନି କିନ୍ତୁ କୋଟାକୋଟି ପୋଲିସ ପିହୁଙ୍କ ପରିବାରକୁ ଆଣି ପଚରାଉଚରା କରୁଛି ତାଙ୍କର ପିହୁଙ୍କ ବାପାଙ୍କର ମଧ୍ୟ ପୂର୍ବରୁ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ଯାହା ଖବର ମଧ୍ୟ ଆସିଥିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ସମାନ ଘଟଣା ପ୍ରକାଶ କରାଯାଉଛି ଯେ ପିହୁର ବାପାଙ୍କର ପୁଣି ଥରେ ପଲିଗ୍ରାଫ ଟେଷ୍ଟ କରାଯାଉଛି ପୋଲିସ କୋଟାକୋଟି ତାଙ୍କୁ ଜୁଲମ କରୁଛି ଅଧିକ ଆଲୋଚନା କରିବା ଘଟଣାରେ କେତେ ସତ୍ୟାସତ୍ୟ ରହିଛି ତେବେ ଯାଜପୁରରୁ ଆମ ପ୍ରତିନିଧି ପରମେଶ୍ୱର ବେହୁରିଆ ଆମ ସହିତ ଯୋଡ଼ିଛନ୍ତି ପରମେଶ୍ୱର ଘଟଣାକୁ 7 ମାସ ବିତିଗଲା ପୋଲିସ ଖୋଜା ଅଭିଯାନ ମଧ୍ୟ ଆରମ୍ଭ କଲା ଏସବୁ ଭିତରେ ପିହୁର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିଲାନି ଏବଂ ଯାହା କୁହାଯାଉଛି ଯେ ପିହୁ ବାପା ମାଆଙ୍କୁ ପୋଲିସ ବାରମ୍ବାର ଡାକୁଛି ପଚରାଉଚରା କରୁଛି ହଇରାଣ ହରକତ କରୁଛି ତେବେ ଏଥିରେ କେତେ ସତ୍ୟାସତ୍ୟ ରହିଛି ଯେଉଁ ପଲିଗ୍ରାଫ ଟେଷ୍ଟ କଥା କୁହାଯାଉଛି ଯେ ପୁଣି ଥରେ ପିହୁ ପରିବାର ଲୋକଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି ଏଥିରେ କେତେ ସତ୍ୟାସତ୍ୟ ରହିଛି ଆପଣ ଠାରୁ ଜାଣିବାକୁ ଚାହିଁବୁ ଦେଖନ୍ତୁ ନିବେଦିତା ଘଟଣାକୁ ପାଖାପାଖି 7 ମାସ ବିତିବାକୁ ବସିଲାଣି ହେଲେ ଏପର୍ଯ୍ୟନ୍ତ ପିହୁର କୌଣସି ଖୋଜ ଖବର ପାଇପାରି ନାହିଁ ଯାଜପୁର ବିଝାରପୁର ପୋଲିସ ଯଦି ଆମେ କଥା କହିବା ଯେତେବେଳେ ଅଗଷ୍ଟ 9 ତାରିଖରେ ପିହୁ ନିଖୋଜ ହୋଇଥିଲା ଅଗଷ୍ଟ 14 ତାରିଖ ଦିନ ପିହୁର ନିଖୋଜ ସଂକ୍ରାନ୍ତରେ ପୋଲିସ ନିଜେ ମାମଲାକୁ ନେଇଥିଲା ତ ତାପରେ ପାଖାପାଖି 7 ମାସ ପରେ ଆମେ ଦେଖିଥିଲେ ଅର୍ଥାତ୍ ଚଳିତ ମାସରେ ପିହୁ ପାଇଁ ଘର ପାଖରେ ଥିବା ପୋଖରୀକୁ ଶୁଖାଯାଇଥିଲା ପୋଲିସ ପକ୍ଷରୁ ହେଲେ ସବୁଠୁ ବିଡ଼ମ୍ବନାର କଥା ତାଙ୍କ ମାଆ ମଧ୍ୟ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସମାନ କଥା କହିଥିଲେ ମୋ ଝିଅ କେଉଁଆଡ଼େ ନିଖୋଜ ହୋଇଥିଲା ଗାଁ ଦାଣ୍ଡରୁ ଖେଳୁଥିବା ଅବସ୍ଥାରେ ଆମେ ମଧ୍ୟ ଏ ପୋଖରୀକୁ ବାରମ୍ବାର ଖୋଜିସାରିଛୁ ହେଲେ ପିହୁର କୌଣସି ପତ୍ତା ପାଇନାହୁଁ ତ କେଉଁଠି ନା କେଉଁଠି ପୋଲିସର ପାରିବା ପଣିଆ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା କାରଣ ଆପଣ ଦେଖିଥିବେ ଗୋଟିଏ ଦିନରେ ଯେଉଁଦିନ ପୋଖରୀ ଶୁଖା କାର୍ଯ୍ୟ ଆରମ୍ଭ ହୋଇଥିଲା ସେହିଦିନ ନିରୁଦ୍ଦିଷ୍ଟ ବୋଲିକି ପିହୁ ଏକ ବିଜ୍ଞାପନ ମରାଯାଇଥିଲା ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏପଟରେ ପୋଲିସ ପିହୁକୁ ଖୋଜିବା ପାଇଁ ଯେଉଁ ରହିଛି ନିରୁଦ୍ଦିଷ୍ଟ ବୋର୍ଡ ମାରୁଛି 20,000 ଟଙ୍କାର ଆର୍ଥିକ ରାଶି ଦେବ ବୋଲିକି କହୁଛି ଏବଂ ସେହି ସମାନ ସମୟରେ ପୋଖରୀ ଖୋଜୁଛି ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ପୋଲିସର ଏଇଠି ମାନସିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଆମେ ଯଦି ଦେଖିବା ଗତ କିଛି ଦିନ ପୂର୍ବରୁ ମଧ୍ୟ ଯାଜପୁର ପୋଲିସ ପିହୁର ଯେଉଁ ଗାଁ ରହିଛି ବାସୁଦେବପୁର ସେ ଅଞ୍ଚଳରେ ମଧ୍ୟ ଡେରା ପକାଇକି ରହିଛି ଏବଂ ତାଙ୍କର ଯେଉଁ ପରିବାର ଲୋକଙ୍କୁ ବାରମ୍ବାର ପଚରା ଉଚରା ଜାରି ରଖିଛି ଏବଂ ସବୁଠୁ ବଡ଼ କଥା
ହେଉଛି ଯେ ପିହୁଙ୍କର ବାପା ରହିଥାନ୍ତି, ତାଙ୍କର ମଧ୍ୟ ପୂର୍ବରୁ ଗୋଟେ ଏକଥର ପଲିଗ୍ରାମ ଟେଷ୍ଟ ମଧ୍ୟ ହୋଇସାରିଛି ଏବଂ ଏବେ ବି ମଧ୍ୟ ବିଞ୍ଝାରପୁର ପୋଲିସ ପିହୁର ବାପାଙ୍କୁ ଡାକି ପଚରାଉଚରା ଜାରି ରଖିଛି। କାରଣ ଯେଉଁ ପାଞ୍ଚଟି ଟିମ୍ ବର୍ତ୍ତମାନ ଫର୍ମେସନ କରାଯାଇଛି ସେ ପାଞ୍ଚଟି ଟିମ୍ ଆମେ ଯାହା ସୂଚନା ଅଛି ଆମ ପାଖରେ ବା ଆମେ ବିଶେଷ ଭାବରେ ଯେଉଁ ସୂଚନା ପାଇଛୁ ସେଥିରେ ଯେ ପାଞ୍ଚଟି ଟିମ୍ ସମ୍ପୂର୍ଣ୍ଣ ରୂପରେ ନିୟୋଜିତ ଅଛି। କାରଣ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେତେବେଳେ ଯାଜପୁରର ଯେଉଁ ରହିଛି ବର୍ଚଣା ଥାନା ଅଞ୍ଚଳର ଯେଉଁ ଜଣେ ଶିଶୁ ରହିଥିଲେ ଚିଣ୍ଟୁ, ତାକୁ ଯେତେବେଳେ ପୋଲିସ ଯେହେତୁ ଘଟଣା ଘଟିବାର ଦିନକ ପରଠାରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ଏବଂ ଚିଣ୍ଟୁକୁ ଅନୁଗୁଳରୁ ଉଦ୍ଧାର କରିଥିଲା, ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠୁଛି ଯଦି ବିଞ୍ଝାରପୁର ପୋଲିସ ଘଟଣା ଘଟିବା ଦିନ ଅର୍ଥାତ୍ ଯେଉଁଦିନ ପିହୁର ମା ଥାନାରେ ଯାଇ ଲିଖିତ ଭାବରେ ଅଭିଯୋଗ କରିଥିଲେ, ଯଦି ସେହିଦିନ ଠାରୁ ପୋଲିସ ଘଟଣାଟିକୁ ସମ୍ବେଦନଶୀଳ ଭାବରେ ନେଇଥାନ୍ତା ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ହୁଏତ ଆଜି ପିହୁ ତା ନିଜ ମା ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଥାନ୍ତା। ନିବେଦିତା ତେବେ ପରମେଶ୍ୱର, ଗୋଟେ କଥା ହେଲା, ଆପଣ ଯେଭଳି ଭାବେ କହୁଥିଲେ କି ପୋଷ୍ଟର କାନ୍ଥରେ ପୋଷ୍ଟର ମରାଗଲା, ପୋଖରୀ ଶୁଖାଗଲା, ପୋଲିସ ବୋଧ ହୁଏ ବହୁତ ବିଳମ୍ବରେ ହେଲେ ମଧ୍ୟ ଯାଜପୁର ପୋଲିସ କୋଉଠି ନା କୋଉଠି ଯେଉଁ ତତ୍ପରତା ଦେଖାଉଛି, ଯେଭଳି ଭାବେ ଆପଣ ଜାଣିଥିବେ ରାଜଧାନୀରେ ଯେଉଁ କତାମୁଣ୍ଡ କଥା ସାମ୍ନାକୁ ଆସିଲା, ପୋଷ୍ଟର କୋଉଠି ନା କୋଉଠି ଏକ କାମରେ ଆସିଲା, ଯେଉଁ ପଦକ୍ଷେପ କମିଶନରେଟ୍ ପୋଲିସ ନେଇଥିଲା କୋଉଠି ନା କୋଉଠି ତାକୁ ସଫଳତା ମିଳିଥିଲା, ତେଣୁ ପୋଲିସ ଏତେ ବିଳମ୍ବରେ ଏଭଳି ପଦକ୍ଷେପ ନେବା ଏବଂ ପୂର୍ବରୁ ଯେଭଳି ଭାବେ କହୁଥିଲେ କି ନୂଆ ନୂତନ ଭାବେ ଯେଉଁ ଏସ୍ପି ଜଏନ୍ କରିଛନ୍ତି ରାହୁଲ ପ୍ରିୟାଙ୍କ କଥା କହିବା, ସେ ପରିବାର ସହିତ ଆଲୋଚନା କରିଛନ୍ତି, ଖୁବ୍ ଶୀଘ୍ର ଖୋଜି ଆଣିଦେବୁ ବୋଲି କହିଛନ୍ତି, ଏସବୁ ଭିତରେ ଯିଏ ପିହୁଙ୍କୁ ଗାଏବ କରି ନେଇଛନ୍ତି ତାଙ୍କ ନିକଟରେ ପୋଲିସ ପହଞ୍ଚି ପାରୁନି, କିନ୍ତୁ ପିହୁ ପରିବାର ଲୋକଙ୍କୁ ତୁ ରୋଲ କରୁଛୁ, ତୁ ଆକ୍ଟିଂ କରୁଛୁ, ଏମିତି ଡାକିବା, ବାରମ୍ବାର ପଚରାଉଚରା କରାଯିବା, ୟାକୁ ଆପଣ କିଭଳି ଦେଖୁଛନ୍ତି? ଦେଖନ୍ତୁ, ଏହା ତ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ହେଇପାରେ। କାରଣ ଆମେ ଯଦି କହିବା ଯେତେବେଳେ ନିଜେ ଖୋଦ ପରିବାର ଲୋକେ ଏବଂ ପିହୁର ବାପା ମା ପୋଲିସ ପାଖରେ ଯାଇକି ଅଭିଯୋଗ କରିଥିଲେ, ପ୍ରଥମେ ବାପାଙ୍କର ମଧ୍ୟ ପଲିଗ୍ରାମ ଟେଷ୍ଟ କରିବାକୁ ପୋଲିସ ପଛେଇ ନଥିଲା। କାରଣ ସବୁଠୁ ବଡ଼ କଥା ହେଉଛି ପିହୁର ପରିବାର ଲୋକଙ୍କର ସନ୍ଦେହ ଯାହାପତ୍ରରେ ଜାତ ହେଉଥିଲା ଏବଂ ସେମାନେ ଯାହାକୁ ସନ୍ଦେହ ଘେରାକୁ ନେଇଥିଲେ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା ଏବଂ ତାଙ୍କୁ ମଧ୍ୟ ଥାନାକୁ ଆଣିକି ପଚରାଉଚରା କରିକି ଛାଡ଼ି ଦେଇଥିଲା। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ କିଛି ପୋଲିସ ନ ବୁଝି ତାଙ୍କର ବାପାଙ୍କର ମଧ୍ୟ ପଲିଗ୍ରାମ ଟେଷ୍ଟ କରିଥିଲା। କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ସେହି ସମୟରେ କହିପାରିବା ଯେତେବେଳେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ପରିବାର ଲୋକଙ୍କୁ ପଲିଗ୍ରାମ ଟେଷ୍ଟ ପାଇଁ ପଠାଯାଉଛି, ନିଶ୍ଚିତ ଭାବରେ ଏହା କେଉଁଠି ନା କେଉଁଠି ପରିବାର ଲୋକଙ୍କର ମାନସିକତା ଉପରେ ଆଘାତ ପକାଇଥିଲା ଏବଂ ସେମାନେ ମଧ୍ୟ ବାରମ୍ବାର ଗୋଟିଏ କଥା କହୁଥିଲେ। ପିହୁର ମା ମଧ୍ୟ ମୋନାଲିସା ମ୍ୟାଡମ୍ ଯିଏ ଥିଲେ ସେ ବାରମ୍ବାର ପ୍ରତିକ୍ରିୟା ଦେଉଥିଲେ ଯେ ପରିବାର ଆମକୁ ଗୋଟେ ପ୍ରକାର ମାନସିକ ଟର୍ଚର ଦିଆଯାଉଛି। ଯେତେବେଳେ ପୋଖରୀ ଶୁଖା ହେଇଥିଲା ତାଙ୍କର ମଧ୍ୟ ସେ ସମାନ ଅଭିଯୋଗ ଥିଲା କି ଆମକୁ ମାନସିକ ନିର୍ଯାତନା ଦିଆଯାଉଛି। ଯେତେବେଳେ ଆମେ କହିସାରିଛୁ କି ମୋର ଯିଏ ଝିଅ ରହିଛି ପିହୁ ସେ ଗାଁ ଦାଣ୍ଡରେ ଖେଳୁଥିଲା ଏବଂ ସେଠୁ ତାକୁ କିଏ ନେଇଯାଇଛି ବା ଅପହରଣ କରିନେଇଛି, ଏଟା ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଭାବରେ ଯେତେବେଳେ ପୋଖରୀ ଖୋଜା ଆରମ୍ଭ ହେଇଥିଲା ସେ ସମୟରେ ମଧ୍ୟ ସେ ସମାନ ପ୍ରତିକ୍ରିୟା ରଖିଥିଲେ। ହେଲେ ପୋଲିସ କୌଣସି ପ୍ରକାର ପିହୁର ପରିବାର ଲୋକଙ୍କର କଥାକୁ ଶୁଣିନଥିଲା ଏବଂ ଗୋଟିଏ ଦିନ ଯେଉଁ ପୋଖରୀ ଶୁଖେଇଥିଲା ଏବଂ ତାପରେ ଯେତେବେଳେ ସେ ପୋଖରୀରୁ କିଛି ମିଳିନଥିଲା ତାର ଠିକ ଦୁଇ ଦିନ ପରେ ଆଉ ଗୋଟିଏ ପୋଖରୀକୁ ମଧ୍ୟ ପୋଲିସ ଶୁଖେଇଥିଲା ଏବଂ ସେଠି ମଧ୍ୟ ହାତ ଖାଲି ଥିଲା, କୌଣସି ପିହୁ ସମ୍ପର୍କୀୟ କୌଣସି ଜିନିଷ ସେଠାରୁ ପାଇନଥିଲା। ଏଇଠି କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି ଯେ ପରିବାର ଲୋକଙ୍କ କଥାରେ ପୋଲିସ କେଉଁଠି ନା କେଉଁଠି ଯେଉଁ ଖୋଜିବା କଥା ରହୁଛି ବା ପିହୁକୁ ଖୋଜି ଆଣିବା କଥା ରହୁଛି ତାହା ହଉନି ଏବଂ ପରିବାର ଲୋକଙ୍କୁ ଗୋଟେ ପ୍ରକାର ମାନସିକ ଆଘାତ ଦଉଛି। ନିହାତି ଭାବରେ ପରମେଶ୍ୱର, ପରିବାର ଲୋକଙ୍କୁ କୋଟି ନା କୋଟି ମାନସିକ ଆଘାତ ପହଞ୍ଚୁଛି ଏବଂ ଯେଭଳି ଭାବେ ବାରମ୍ବାର ପରିବାର ଲୋକଙ୍କୁ ଡକାଯାଉଛି, ପଚରାଉଚରା କରାଯାଉଛି, ସବୁ ଭିତରେ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଉଛି, ତେବେ ପୋଲିସର ପାରିବା ପଣିଆ ଉପରେ କୋଟି ନା କୋଟି ବଡ଼ କିନ୍ତୁ ସୃଷ୍ଟି କରୁଛି। ତେବେ ପରମେଶ୍ୱର, ଆପଣ ଜାଣିଥିବେ ବହୁ ଚର୍ଚ୍ଚିତ ନୟାଗଡ଼ର ପରି ଅପହରଣ ହତ୍ୟା ମାମଲାରେ ଆପଣ ଜାଣିଥିବେ ଯେଭଳି ଭାବେ SIT ମୁଖ୍ୟ ଅରୁଣ ବୋଥ୍ରା ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନା କରୁଛନ୍ତି, ଜାବୁକୋଳି ଗପ କହୁଛନ୍ତି, ଏସବୁ ଭିତରେ ସମାନ କଥା ଆଉ ପିହୁ କେସ୍ରେ ଦେଖାଯିବନି ତ? ଯାଜପୁର ପୋଲିସ ଏକ ନୂଆ କାହାଣୀ ପରବର୍ତ୍ତୀ ସମୟରେ ରଚନା କରିବନି ତ? ଦେଖନ୍ତୁ, ସମାନ କଥା ମଧ୍ୟ ଏବେ ଯାଜପୁରବାସୀଙ୍କ ମଧ୍ୟରେ ମଧ୍ୟ ଗୋଟେ ଆଲୋଚନାର ମଧ୍ୟ କେନ୍ଦ୍ରବିନ୍ଦୁ ସାଜିଛି। କାରଣ ଯେ ପ୍ରକାର ଭାବରେ ପରି ଘଟଣା ଉପରେ ପୋଖରୀ ଶୁଖାଯାଇଥିଲା ଏବଂ ପୋଖରୀରୁ ଲେଗିନ୍ସ ମିଳିବା ଏବଂ ପୋଖରୀରୁ ଯେଉଁ ପ୍ରକାର ପରିର ସମ୍ପର୍କିତ କୌଣସି ତଥ୍ୟ ମିଳିବା ବିଗତ ଏତେ ଦିନ ଘଟିଗଲା ପରେ ଘଟିଥିଲା, ତ ନିଶ୍ଚିତ ଭାବରେ ଯଦି ସମାନ ଥିଓରିକୁ ଆପ୍ଲାଏ କରାଯାଉଥିବ ଯାଜପୁର ବିଞ୍ଝାରପୁର ପୋଲିସ ମଧ୍ୟ ତାହା ଏକ ନିନ୍ଦନୀୟ ଘଟଣା ହେଇପାରେ। କାରଣ ଆମେ ଯଦି କହିପାରିବା ଦୀର୍ଘ 7 ମାସ ପରେ ହଠାତ୍ ପୋଲିସର ନିଦ ଭାଙ୍ଗିବା ଏବଂ ହଠାତ୍ ପିହୁର ଘର ପାଖରେ ଥିବା 2 ପୋଖରୀକୁ ଶୁଖେଇବା ତାହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ କାହାଣୀଙ୍କର ପୁନରାବୃତ୍ତିର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କାରଣ ଆମେ ଗୋଟିଏ କଥା ମଧ୍ୟ ବାରମ୍ବାର କହୁଛୁ ଯେ ପିହୁର ମା ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ଯେ ପିହୁକୁ
କିଏ ନିଖୋଜ ବା ପିହୁକୁ କିଏ ଅପହରଣ କରିନେଇଛି, ପିହୁ ଏ ପୋଖରୀରେ ପଡ଼ି ନାହିଁ। କାରଣ ସେମାନଙ୍କର ମଧ୍ୟ ଆମ ସାଙ୍ଗରେ ଯେତେବେଳେ ପିହୁ ମା ବିଭିନ୍ନ ସମୟରେ ଆଲୋଚନା ମଧ୍ୟ ଆମେ ତାଙ୍କ ସହିତ କରିଛୁ, କେବେ ମଧ୍ୟ ସିଏ କୌଣସି ଅଳିଆ ଆବର୍ଜନା ଜାଗାକୁ ପିହୁ ଯାଏ ନାହିଁ। ତେଣୁ କରିକି ପୋଖରୀ ମଧ୍ୟରେ ପଡ଼ିଲା କେମିତି, ଯଦି ବି ପଡ଼ିଥିଲା ଯେଉଁଦିନ ପିହୁ ନିଖୋଜ ଥିଲା ସେଇଦିନ ମଧ୍ୟ ପୁରା ଗାଁ ଲୋକେ ଏବଂ ପିହୁର ପରିବାର ତନ ତନ କରିକି ଦୁଇଟି ପୋଖରୀକୁ ଛାନଭିନ କରିଥିଲେ ଏବଂ ସେଠୁ କୌଣସି ଘଟଣା ସମ୍ପର୍କର କୌଣସି ମଧ୍ୟ ସୂଚନା ପାଇନଥିଲେ। ଫଳରେ ପିହୁର ମା ସେହିଦିନ ଠିକ 5টা-6টা ମଧ୍ୟରେ ଯାଜପୁର ବିଞ୍ଝାରପୁର ଥାନାକୁ ଯାଇଥିଲେ ଏବଂ ପିହୁ ନିଖୋଜ ସମ୍ପର୍କରେ ସିଧାସଳଖ ଭାବରେ ଗୋଟେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଏତେ ଧୀମା ଗତିରେ ଥିଲା ଯେ ସେଦିନ ତାଙ୍କର ଯୋଉ ନିଖୋଜର ଯୋଉ ରିପୋର୍ଟଟି ଥିଲା ତାକୁ ସେ ଗ୍ରହଣ କରିନଥିଲେ। ଅର୍ଥାତ 14 ତାରିଖ ପାରିବା ପଡ଼ିଆ ବେଶ ଭଲ ଭାବରେ ସମସ୍ତଙ୍କୁ ଜଣା ଅଛି, କାହିଁକି ନା ପୂର୍ବରୁ ଅନେକ ଏଭଳି ଉଦାହରଣ ରହିଛି। ଯାଜପୁର ପୋଲିସ ସବୁଥିରେ ଫେଲ ମାରିଛି, ସ୍ମିତାରାଣୀଙ୍କ କଥା କହିବା ଏବଂ ଅନେକ ଘଟଣା ଏଭଳି ଚର୍ଚ୍ଚିତ ଘଟଣା ରହିଛି ଯାହା ଯାଜପୁର ପୋଲିସକୁ ବିବାଦ କରିଛି। ଆପଣ ଜାଣିଥିବେ ନିକଟରେ ଜରାପୁଲଙ୍କ ମୃତ୍ୟୁ କଥା କହିବା, ଯାଜପୁର ପୋଲିସ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ରିମାଣ୍ଡରେ ଆଣି ମଧ୍ୟ କୌଣସି ସଫଳ ଦିଗରେ ଯାଇପାରିଲା ନାହିଁ। ସେହି ସମାନ କଥା କହିବା, 7 ମାସ ହେଇଗଲା ପିହୁ ନିଖୋଜ ଅଛି କିନ୍ତୁ ପୋଲିସ ପାଖରେ କୌଣସି ତଥ୍ୟ ନାହିଁ। ତେବେ ଯଦି ତଥ୍ୟ ଉପରେ ନଜର ପକାଇବା ପରମେଶ୍ୱର, ବର୍ତ୍ତମାନ ସୁଦ୍ଧା 27,000 ଶିଶୁ ରାଜ୍ୟରେ ନିଖୋଜ ଥିଲେ, ତା ମଧ୍ୟରୁ ଯେଉଁ ପୋଲିସ ସ୍ୱତନ୍ତ୍ର ସ୍ପେଶାଲ ଡ୍ରାଇଭ କଲା, ପୋଲିସ ଯେଉଁଭଳି ଭାବେ ତଦନ୍ତ କଲା ଏବଂ ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ପାଖାପାଖି 894 ପିଲାଙ୍କୁ ଠାବ କରାଗଲା, ଏସବୁ ଭିତରେ ଯାଜପୁର କଥା ଯଦି କହିବା ପରମେଶ୍ୱର, ଯାଜପୁରରେ 63 ପିଲାଙ୍କୁ ପୋଲିସ ଠାବ କରିପାରିଲା ଏବଂ ସେତେବେଳେ ପିହୁ ପରିବାର ମନରେ ମଧ୍ୟ ପ୍ରଶ୍ନ ଆସିବା ସ୍ୱାଭାବିକ। ଯଦି ଯାଜପୁରରୁ କେବଳ 63 ପିଲାଙ୍କୁ ଠାବ କରାଗଲା ତେବେ ପିହୁ କେଉଁଠି ଅଛି? ତେବେ ପୋଲିସ କୋଠି ନା କୋଠି ସମସ୍ତଙ୍କୁ ଭ୍ରମିତ କରିବା ପାଇଁ ଇଏ ଯେଉଁ ନୂଆ ନୂଆ କଥା ସାମ୍ନାକୁ ଆଣୁଛି, ପୋଷ୍ଟର କଥା କହିବା, ପୋଖରୀ ଶୁଖା କଥା କହିବା, ଇଏ ଗୋଟେ ନଜର ଆଢୁଆଳକୁ ଆସିବା ପାଇଁ ପୋଲିସ ଏଭଳି କରୁଛି ବୋଲି କୁହାଯାଇପାରେ କି ଯାଜପୁର ପୋଲିସ ପରମେଶ୍ୱର? ନିଶ୍ଚିତ ଭାବରେ ନିବେଦିତା, ଯେତେବେଳେ ପୋଲିସର ସ୍ପେଶାଲ ଡ୍ରାଇଭ ହେଇଥିଲା ସେତେବେଳେ ମଧ୍ୟ ପିହୁ ପରିବାରକୁ ଆଶ୍ୱାସନା ଦିଆଯାଇଥିଲା କି ଆମେ ଆପଣଙ୍କ ଝିଅକୁ ନିଶ୍ଚିତ ଭାବରେ ଏଇ ମଧ୍ୟରେ ଖୋଜିବାକୁ ସକ୍ଷମ ହେଇପାରିବୁ। ତାପରେ ମଧ୍ୟ ଜିଲ୍ଲାରେ ଯେଉଁ କଥା କହୁଛନ୍ତି, 63 ଯେଉଁ ନିଖୋଜ ଶିଶୁ ଥିଲେ ବା ନିଖୋଜ ଶିଶୁ ଥିଲେ ସେମାନଙ୍କୁ ପୋଲିସ ପକ୍ଷରୁ ମଧ୍ୟ ଯାଜପୁରରେ ଯିଏ ଏସ୍ପି ରହିଛନ୍ତି ରାହୁଲ ପିଆର ରହିଛନ୍ତି, ସେ ମଧ୍ୟ ପ୍ରେସମିଟ୍ ମାଧ୍ୟମରେ ଜଣାଇଥିଲେ କି ଆମେ ପାଖାପାଖି 63 ପିଲାଙ୍କୁ ରେସ୍କ୍ୟୁ କରିବାରେ ସଫଳ ହେଇଛୁ। ଏବଂ ତାର କିଛି ଦିନ ପରେ ଯିଏ ରହିଛି ସବୁଠୁ ଆଉ ଗୋଟିଏ ସମ୍ବେଦନଶୀଳ ଘଟଣା ଥିଲା ଯାଜପୁର ଜିଲ୍ଲାର, ମନେ ପକାଇଦେବାକୁ ଚାହିଁବି, ରାହୁଲ ପିଆର ମଧ୍ୟ ପିହୁ ପରିବାରକୁ ଭେଟିଥିଲେ, କିଛି ଦିନ ସମୟ ମାଗିଥିଲେ, ଏ ସବୁ ଭିତରେ ପିହୁ ପରିବାର ମଧ୍ୟ 7 ଦିନର ସମୟ ମାଗିଥିଲେ। 7 ଦିନ ତ ବିତି ଗଲାଣି, 7 ମାସ ହେଲାଣି। ନିଶ୍ଚିତ ଭାବରେ ନିବେଦିତା, ଯେତେବେଳେ ପିହୁର ପରିବାର ଲୋକ ବାରମ୍ବାର ପୋଲିସର ଦ୍ୱାରସ୍ଥ ହେଇଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣାରେ ବସିଥିଲେ, ତାପରେ ଭୁବନେଶ୍ୱରକୁ ମଧ୍ୟ ଟୁକୁନି ସାହୁଙ୍କ ବାସଭବନ ସାମ୍ନାକୁ ମଧ୍ୟ ଯାଇଥିଲେ, ସେତେବେଳେ ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଥିଲା 7 ଦିନ ମଧ୍ୟରେ ଯେପରି ଭାବରେ ଆମେ ପିହୁକୁ ଖୋଜି ଆଣିକି ଆପଣଙ୍କ ପାଖରେ ପହଞ୍ଚାଇବୁ। ହେଲେ ସେ ସମୟ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଗଡ଼ି ସାରିଲାଣି ଏବଂ ତାପରେ ଯେତେବେଳେ କୌଣସି ନା କୌଣସି ସୂଚନା ଏ ସମ୍ପର୍କରେ ନ ପାଇଲେ, ତାପରେ ପୋଖରୀ ଶୁଖା ଅଭିଯାନ ଆରମ୍ଭ ହେଇଥିଲା। ତାପରେ ବର୍ତ୍ତମାନ ମଧ୍ୟ ଆମେ ଯାହା ଖବର ଆମ ପାଖରେ ରହିଛି, ବାସୁଦେବପୁର ଯେଉଁଠି ରହିଛି ପିହୁର ନିଜର ଘର ରହିଛି, ସେଠାକୁ ମଧ୍ୟ ପୋଲିସ ଯାଇକି ତନତନ କରିକି ପଚରା ଉଚରା ଜାରି ରଖିଛି, ବାରମ୍ବାର ତାଙ୍କ ପରିବାରକୁ ମଧ୍ୟ ଭେଟୁଛି। ହେଲେ କେଉଁଠି ନା କେଉଁଠି ପୋଲିସ ବର୍ତ୍ତମାନ ସୁଦ୍ଧା ପିହୁକୁ ଖୋଜି ଆଣିବାରେ ସଫଳ ହେଇପାରୁନି ଏବଂ ନିଷ୍କର୍ଷରେ ପହଞ୍ଚି ପାରୁନି। ନିବେଦିତା, ନିହାତି ଭାବରେ ପରମେଶ୍ୱର, ଏଠି ଗୋଟେ କଥା କୁହାଯାଇପାରେ ଯେ ପୋଲିସ ଯେଉଁଭଳି ଭାବେ ଗୋଟେ ପରେ ଗୋଟେ କଥା ସାମ୍ନାକୁ ଆସୁଛି, ଯେଉଁ ପୋଖରୀ ଶୁଖା କଥା କହିବା, ପୋଷ୍ଟର ମାରିବା କଥା କହିବା, ପୋଲିସ ଆଶା କ'ଣ ରଖୁଛି? ଏବଂ ପରମେଶ୍ୱର, ଆପଣ ପିଉ ପରିବାର ସହିତ ଆଲୋଚନା କରିଥିଲେ କି, କାହିଁକିନା ସେମାନଙ୍କର ସବୁ ପ୍ରକାର ଉଦ୍ୟମ ବର୍ତ୍ତମାନ ସୁଦ୍ଧା ବିଫଳ ହେଲାଣି, ସେମାନେ ଆଶା କ'ଣ ରଖୁଛନ୍ତି? ଦେଖନ୍ତୁ, ସେମାନଙ୍କର ତ ଗୋଟିଏ କଥା ରହୁଛି ଯେ ପିହୁ ତାକୁ କିଏ ଅପହରଣ କରିନେଇଛି, ଅର୍ଥାତ ପିହୁକୁ ଅପହରଣ କରାଯାଇଛି। ତେଣୁ କରିକି ପୋଲିସ ଯଦି ସେହି ଦିଗରେ ତଦନ୍ତ କରନ୍ତା, ନିଶ୍ଚିତ ଭାବରେ ପରିବାର ଲୋକଙ୍କର ଯେଉଁ ଆଶା ଅଛି, ନିଶ୍ଚିତ ଭାବରେ ପିହୁ ତାଙ୍କ ପରିବାର ପାଖକୁ ଫେରି ଆସନ୍ତା। କିନ୍ତୁ ସେ ଦିଗରେ ହୁଏତ ପୋଲିସ ସଠିକ୍ ଭାବରେ ତଦନ୍ତ କରୁନି ଏବଂ ପୋଲିସ ନିଜ କଥାରେ ହିଁ, ନିଜ ଇଚ୍ଛାରେ ହିଁ ତଦନ୍ତ କରୁଛି, ଯାହାଫଳରେ କି ଏ ପର୍ଯ୍ୟନ୍ତ ଦୀର୍ଘ 7 ମାସ ବିତିଗଲେ ମଧ୍ୟ ପିହୁକୁ ଖୋଜି ଆଣିବାରେ ବା ପିହୁକୁ ପାଇପାରିବାରେ ପୋଲିସ କୌଣସି ପ୍ରକାର ସକ୍ଷମ ହୋଇପାରୁନି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଗତ କିଛି ଦିନ ପୂର୍ବରୁ ଯେତେବେଳେ ଆମେ ଜିଲ୍ଲାପାଳଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲୁ, କାରଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପିହୁର ପରିବାର ଲୋକେ ଧାରଣାରେ ବସିଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ଆମେ ଯେତେବେଳେ କଥା ହେଇଥିଲୁ, ଜିଲ୍ଲାପାଳ ମଧ୍ୟ ସମାନ କଥା କହିଥିଲେ କି ପିହୁକୁ ଖୋଜିବା ପାଇଁ ପୋଲିସ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ନିରୁଦ୍ଦିଷ୍ଟ ବୋଲିକି ତାକୁ ମଧ୍ୟ ବିଭିନ୍ନ କାନ୍ଥ ବାଡ଼ରେ ପୋଷ୍ଟର ମାଧ୍ୟମରେ
ଲଗାଯାଇଛି ଏବଂ ଯେକୌଣସି ବ୍ୟକ୍ତି ପିହୁ ସମ୍ପର୍କିତ ଖବର ଦେବ ତାକୁ ଆମେ 20,000 ଟଙ୍କା ଆର୍ଥିକ ଅନୁଦାନ ଦେବୁ। ଏଥିସହିତ ମଧ୍ୟ କହିଥିଲେ ସାଧାରଣ ଲୋକଙ୍କ ସାହାଯ୍ୟ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ତ ଏଇଠି କେଉଁଠି ନା କେଉଁଠି ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି। ପୋଲିସ ଯେହେତୁ ଘଟଣାଟିକୁ ପାଇପାରୁନାହିଁ ବା ପିହୁକୁ ଖୋଜିବାରେ ସକ୍ଷମ ହୋଇପାରୁନାହିଁ, ତେଣୁ କରିକି ବର୍ତ୍ତମାନ ସାଧାରଣ ଲୋକର ସାହାଯ୍ୟ ମଧ୍ୟ ଏକାନ୍ତ କାମ୍ୟ କରାଯାଉଛି। ନିବେଦିତା ବହୁତ ବହୁତ ଧନ୍ୟବାଦ ପରମେଶ୍ୱର, ଆପଣ ଆମକୁ ତାଜା ଅପଡେଟ୍ ଦେଉଥିଲେ। ଯେଉଁଭଳି ଭାବେ ପିହୁ ପରିବାରକୁ ନେଇ ପୋଲିସର କୋଟାକୋଟି ପିହୁ ପରିବାର ଉପରେ ପୋଲିସର ଜୁଲମ ଦେଖିବାକୁ ମିଳୁଛି, ଗୋଟିଏ ପଟେ ପୋଲିସ ଅପରାଧୀ ନିକଟରେ ପହଞ୍ଚି ପାରୁନି କିନ୍ତୁ ଏପଟେ ବାରମ୍ବାର ପିହୁ ପରିବାରକୁ ଡାକି ପଚରାଉଚରା କରୁଛି, ହଇରାଣ ହରକତ କରୁଛି। ଏମିତିକି ପିହୁ ମାଆଙ୍କୁ ମଧ୍ୟ, ଯାହା ପିହୁଙ୍କ ମା ବିଭିନ୍ନ ସମୟରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କୁ ପୋଲିସ ହଇରାଣ ହରକତ କରୁଛି। ତ ଏଠି ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ପୋଲିସ ଅପରାଧୀ ନିକଟରେ ପହଞ୍ଚି ପାରୁନି ସେ କାହିଁକି ପିହୁ ପରିବାରକୁ ଡାକି ବାରମ୍ବାର ହଇରାଣ କରୁଛି, ଏମିତିକି ପିହୁ ବାପାଙ୍କର ପୂର୍ବରୁ ପଲିଗ୍ରାଫ ଟେଷ୍ଟ ସରିସାରିଛି। ଏସବୁ ଭିତରେ ପୋଲିସ ଯେତେବେଳେ 7 ଦିନର ସମୟ ମାଗିଥିଲା, 7 ଦିନ ତ ବିତିଗଲାଣି, 7 ମାସ ହେଇଗଲା, ପିହୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛି। ପିହୁ ପରିବାର ସବୁ ପ୍ରକାର ପ୍ରୟାସ କରିସାରିଲେଣି ଏବଂ ମନ୍ତ୍ରୀଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ, ଏମିତିକି ଜିଲ୍ଲା ପ୍ରଶାସନ ନିକଟରେ, ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ତେବେ ଯେଉଁଭଳି ଭାବେ ଯେଉଁ ପିଲା ଖୋଜ ଅଭିଯାନ ଆରମ୍ଭ କରାଯାଇଥିଲା, ଯେଉଁ କଥା କୁହାଗଲା ଯେ ଯେଉଁ ରାଜ୍ୟରେ ଯେଉଁ 27,000 ଶିଶୁ ନିଖୋଜ ଥିଲେ ତା ମଧ୍ୟରେ 849 ପିଲାଙ୍କୁ ଠାବ କରାଗଲା, ବାକି 26,000 ଉର୍ଦ୍ଧ ଶିଶୁ ଗଲେ କେଉଁଆଡ଼େ, ଏବଂ ବିଶେଷ କରି ଯାଜପୁରରୁ ଯେତେବେଳେ 63 ପିଲାଙ୍କୁ ଠାବ କରାଗଲା, ପିହୁ କେଉଁଆଡ଼େ ଗଲା, ୟା ଉପରେ ମଧ୍ୟ ନଜର ରହିବ। ଏସବୁ ଭିତରେ ପୋଲିସ ଯେଉଁ 2-2 କଥା ସାମ୍ନା କରୁଛି, ପୋଷ୍ଟର ମାରିବା କଥା ହେଉ, ପୋଖରୀ ଶୁଖା କଥା ହେଉ, ତେବେ ପୋଲିସର ତଦନ୍ତ ଆଗକୁ କେଉଁ ଦିଗରେ ଯାଉଛି ଏବଂ କେବେ ପୋଲିସ ତା ପ୍ରତିଶ୍ରୁତି ଦେଇଥିବାରେ ସଫଳ ହେଉଛି ଏବଂ ପୋଲିସ କେବେ ପିହୁକୁ ଖୋଜି ପାଉଛି ତା ଉପରେ ନଜର ରହିବ। ତେବେ ସମୟ ସରିଛି, ଅର୍ଗସ ନ୍ୟୁଜ୍ ରୁମ୍ ଲାଇଭ୍ କେଇଟ୍ ରଖୁଛୁ, ନମସ୍କାର।